ରାଜ୍ୟରେ ଏବେ ପାଗ ଶୁଖିଲା ଓ ଖରାଟିଆ ରହିଛି। ଗତ ତିନି ଦିନ ହେଲା ଶୀତ ପ୍ରଭାବ ମଧ୍ୟ କମ୍ ରହିଛି। ଆସନ୍ତା ତିନି ରୁ ଚାରି ଦିନ ମଧ୍ୟରେ ରାଜ୍ୟର ରାତି ତାପମାତ୍ରା ତିନି ରୁ ପାଞ୍ଚ ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି, ଫଳରେ ଶୀତର ପ୍ରକୋପ ବଢ଼ିବ। ଅନ୍ୟପଟେ ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ଗଞ୍ଜାମ, ବଲାଙ୍ଗୀର, କନ୍ଧମାଳ, ଗଜପତି ଓ କଳାହାଣ୍ଡି ଆଦି ଜିଲ୍ଲାରେ ଆଜି ସକାଳେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। ସେହିପରି ଆସନ୍ତାକାଲି ସକାଳେ ମଧ୍ୟ ଗଞ୍ଜାମ, ବଲାଙ୍ଗୀର, କନ୍ଧମାଳ, ଗଜପତି ଓ କଳାହାଣ୍ଡି ଆଦି ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆକାଶ ନିର୍ମଳ ରହିବ। ଦିନରେ ପାଗ ସମ୍ପୂର୍ଣ୍ଣ ଖରାଟିଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ମଧ୍ୟରେ ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି, ଓଡ଼ିଶା। ଆପଣଙ୍କ ଦଳର ଖାତା ନାହିଁ କି ଖତିଆର ନାହିଁ, କିନ୍ତୁ 2024ରେ ଆପଣ ସରକାର ଗଠନ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି ତା ଦିବାସ୍ୱପ୍ନ ନୁହେଁ ତ? ଗୁଜୁରାଟରେ ଆମର ଖାତା ଖତିଆର ନାହିଁ। ଆଜି କିନ୍ତୁ ଆପଣମାନେ ହିଁ ଚର୍ଚ୍ଚା କରୁଛନ୍ତି ଗୁଜୁରାଟରେ ଯଦି ଲଢ଼େଇ ହେବ ବିଜେପି ଆଉ ଆମ ଆଦମୀ ପାର୍ଟି ଭିତରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଆଖ୍ୟା ଦେଲେ ରାଜନୀତିରେ, ସେ ଜଣେ ଗ୍ରାଣ୍ଡ ମାଷ୍ଟର ବୋଲି। ଏ କଥା ଶୁଣିବା ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବେନି ଯେ ନବୀନ ବାବୁ ଏକ୍ସଟ୍ରା ଅର୍ଡିନାରୀ? ମୁଁ ଭାବୁଛି ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିବାକୁ ପଡ଼ିବ। ମାଗଣା ସ୍କିମ୍ ଘୋଷଣା କରିବାରେ ଏବଂ ମାଗଣା ସ୍କିମ୍ ଲାଗୁ କରିବାରେ ଆପଣଙ୍କ ଦଳ ତ ମାହିର, ଏହାର କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁନି? ଯିଏ ଟଙ୍କାଟେ ଲୋନ୍ କରିନାହିଁ, ଯିଏ ଗୋଟେ ଟଙ୍କା ଟ୍ୟାକ୍ସ ବଢ଼େଇ ନାହିଁ, ଆଉ ଯାହାର ବଜେଟ୍ ଡବଲ ହେଇଛି, ଆପଣ RBI ରିପୋର୍ଟ ଦୁଇ ମାସ ତଳର ଦେଖିଦେବେ। ଜବାବ ୱିଥ୍ ଜୟଦେବ କାର୍ଯ୍ୟକ୍ରମର ଏଥର ଅତିଥି ହେଉଛନ୍ତି ଆମ ଆଦମୀ ପାର୍ଟି ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9:00।